ଗଞ୍ଜାମ ଜିଲ୍ଲାରେ ପ୍ରସିଦ୍ଧ ପର୍ବ ହେଉଛି ଦଣ୍ଡଯାତ୍ରା ପର୍ବ। ମା କାଳୀଙ୍କ ଯାତ୍ରା ବିଶେଷତ୍ୱ କେଉଁ କେଉଁ ଗ୍ରାମରୁ 15 ରୁ 21 ଦିନ ଧରି ଯାତ୍ରା ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ବର୍ଷର ଚୈତ୍ର ମାସରେ ଏହି ଦଣ୍ଡ ପର୍ବ ପଡ଼େ। ଦଣ୍ଡଯାତ୍ରାରେ ମା କାଳୀ ଦୀର୍ଘ ଦିନ ଧରି ମନ୍ଦିରରେ ନ ରହି ବାହାରେ ବୁଲି ବୁଲି ମାନସିକଧାରୀଙ୍କ ଦାଣ୍ଡ ଦୁଆରେ ପୂଜା ପାଆନ୍ତି ଏବଂ ମାନସିକଧାରୀମାନେ ମା କାଳୀଙ୍କୁ ଧରି ବାହାରେ ବୁଲନ୍ତି। ଦୀର୍ଘ 15 ଦିନ ଧରି ମା ଦଣ୍ଡକାଳୀଙ୍କ ଦଣ୍ଡଯାତ୍ରା ଆଜି ଜଗନ୍ନାଥ ପ୍ରସାଦରେ ଆରମ୍ଭ ହୋଇଛି। 40 ଜଣ ମାନସିକଧାରୀ କାମିନୀଙ୍କ ସହିତ ମିଶି ରାତିରୁ ଦଣ୍ଡ ଉଦ୍ଧାର ଗୌରୀ ବେତବରଣ ପରେ ଗ୍ରାମର ସମସ୍ତ ଦେବାଦେବୀ ବରଣ ପରେ ନୂତନ ଦଣ୍ଡ ଆଣି ମନ୍ଦିରକୁ ଆସନ୍ତି। ସେଠାରେ ରୀତିନୀତି ସାରି ଅଗ୍ନି ବାହାର କରି ସାରି ଗାଧୋଇ ସାରି ମନ୍ଦିର ପରିକ୍ରମା କରନ୍ତି। ତାପରେ ମାନସିକଧାରୀଙ୍କ ଘର ସାମ୍ନାରେ ଧୂଳି ଦଣ୍ଡଯାତ୍ରା ଅନୁଷ୍ଠିତ ହୁଏ। ମ୍ୟାନେଜର ଦୁଃଖିଶ୍ୟାମ ମହାନ୍ତି, ଅଧିକାରୀ ଭଗବାନ ସେଠୀ ଏବଂ ଗ୍ରାମର ବହୁ ଭକ୍ତ ମିଶି ଏହି ଦଣ୍ଡଯାତ୍ରାକୁ ପରିଚାଳନା କରୁଛନ୍ତି। ସେଥିରେ ବସନ୍ତ ସେଠୀ ମଧ୍ୟ ଦଣ୍ଡୁଆଙ୍କ ସହିତ 15 ଦିନ ପର୍ଯ୍ୟନ୍ତ ରହି ସେମାନଙ୍କୁ ସମସ୍ତ ସାହାଯ୍ୟ କରନ୍ତି। ଦୀର୍ଘ 2 ବର୍ଷ ହେବ କରୋନା କଟକଣା ହେତୁ ଏହି ଦଣ୍ଡଯାତ୍ରା ପର୍ବ ବନ୍ଦ ଥିଲା। ଚଳିତ ବର୍ଷ ଏହି ପରମ୍ପରା ହୋଇଥିବାରୁ ମାନସିକଧାରୀ ଏବଂ ଭକ୍ତମାନଙ୍କ ମଧ୍ୟରେ ବେଶ୍ ଖୁସି ପରିଲକ୍ଷିତ ହେଉଛି। ଗଞ୍ଜାମରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ଶେୟାର କରନ୍ତୁ।